ରହିଲା ପଖାଳ ନଥିଲା ଛେନା ମୁଢ଼ି ଗୁଡ଼ ଆଉ ତା ସାଙ୍ଗରେ ଗୋଲମରିଚ ଗୁଣ୍ଡ ତା ସାଙ୍ଗରେ ଗୋଲମରିଚ ଗୁଣ୍ଡ ତା ସାଙ୍ଗରେ ଲୁଣ ତା ସାଙ୍ଗରେ ଛେନା ସାଙ୍ଗରେ ଗୁଡ଼ ସାଙ୍ଗରେ ତା ସାଙ୍ଗରେ ମିଠା ଚକଟି ହେଇକିରି ଚକଟା ହେବ ତାକୁ ଖିଆ ହେବ। ତମେ ଖାଇବ ନା ନାଇଁ? ପଖାଳ ନାହିଁ ବୋଲି ଏସବୁ ତମେ ଆଜି ଖାଇପାରିବନି ପାଗ ନା? ହେଉଛି ଏଇ ପାଗରେ ଖାଇକିରି ଖୁସି ହେବ। ଇଏ ତେଲ ପିଠା ତା ସାଙ୍ଗରେ ଆଉ ଆରିସା ପିଠା ତାପରେ ଗୋଟେ ଛେନା ଗଜା ଛେନା ଗଜା କାହିଁକି ନା ବୋଉ ଆଜି ମୁଢ଼ି ଖାଇବେନି। ବୋଉଙ୍କର ହେଉଛି ଶନିବାର ଆଜି ଓଷା ସକାଶେ ଉଷୁନା ଖିଆ ହେବ ନାହିଁ। ହେଲା ଘିଅ ପିଠା ତାପରେ ଛେନା ଇଏ ହେଲା ଦୁଧ ଛେନା ତାପରେ ହେଲା ଛେନା ଗଜା ଇଏ ଖିଆ ହେଲା ଟେଷ୍ଟି ବହୁତ ଟେଷ୍ଟି। ଆପଣମାନେ ନେକ୍ସଟ ଟାଇମ୍ ବୋଉ ଛେନା ପ୍ରସ୍ତୁତ କଲାବେଳେ ମୁଁ ଦେଖେଇବି ଭିଡ଼ିଓରେ କେମିତି ଆମର ହେଉଛି ଦହି ଛେନା। ଆପଣମାନେ ପସନ୍ଦ କରନ୍ତୁ ଏମିତି କରି ସବୁ ଖାଆନ୍ତୁ। ବହୁତ ଟେଷ୍ଟି। ଦେଖନ୍ତୁ ଫ୍ରେଣ୍ଡସ୍ ଆମର ଏବେ ଦହି ବାଇଗଣର ପ୍ରସ୍ତୁତି ଚାଲିଛି। ବୋଉ ଏଠି ଦହି ବାଇଗଣକୁ ଛୁଙ୍କା ଦେଉଛନ୍ତି। କଡ଼େଇରେ ତେଲ ପଡ଼ିଲା ସେପଟେ ଆମର ଛୁଇଁ ଭଜା ହେଇକି ଥୁଆ ହେଇଛି। ଏପଟେ ଦହି ବାଇଗଣର ପ୍ରସ୍ତୁତି ଚାଲିଛି। ଆମର ଆଜି ଯେହେତୁ ଓଷା ଆମର ସବୁ ଅରୁଆରେ ହେଉଛି। ଏଠି ଦହିରେ ବାଇଗଣ ଗୋଳା ହେଇ ଥୁଆ ହେଇଛି। ଏଇଟା ଛୁଙ୍କ ହବ। ପାମ୍ପଡ଼ ଛଣା ହେଲା ତାପରେ ଡାଲମା ହେଲା। ଏଇଟା ପାମ୍ପଡ଼ ଛଣା ଥୁଆ ହେଇଛି ସେପଟେ ଡାଲମା ହେଇକି ଥୁଆ ହେଇଛି। ଆଉ ଏବେ ଦହି ବାଇଗଣର ଛୁଙ୍କ ହେଉଛି। ବୋଉ କେମିତି ଦହି ବାଇଗଣର ଛୁଙ୍କ କରୁଛନ୍ତି। ଏଠି ଭୃଷଙ୍ଗ ପତ୍ର କରି ଲିଭ୍ସ ଏଇଟା ହେଉଛି ଆମର ପଞ୍ଚ ଫୁଟଣ। ଦେଖନ୍ତୁ ପଡ଼ିଲା ଫୁଟଣ ତାପରେ ଲଙ୍କା ତାପରେ ଭୃଷଙ୍ଗ ପତ୍ର ତାପରେ ଏଇଟା ଛୁଙ୍କ ଏବେ ଛୁଙ୍କ ଦହିରେ ଢଳା ହେଲା। ପଡ଼ିଲା ତା ଦେହରେ ମିଶିଲା ଚିନି ପାଣି ତମ ପାଇଁ କଢ଼ା ହେଲା ନା ନାଇଁ? ତାପରେ ଖାଦ୍ୟ ଏଇଟା ଗୋଳା ହେଉଛି ବର୍ତ୍ତମାନ ଦହିର ଥିକନେସ୍ଟା କଭର୍ କରିବା ପାଇଁ।
प्रस्तुत हो गला आमर दही बाइगण। दही बाइगण पांपड़ शाग भजा एटा अरुआ भात सेपटे छुई भजा छुई भजा सजना छुई भजा अरुआ भात